ଅଛନ୍ତି ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ବନେଇବା ପାଇଁ ଯାଉଛି ମାଛ ଭଜା। ମାଛ ଭଜା ମାନେ ତ ସମସ୍ତେ ବନାନ୍ତି, ଯେଉଁମାନେ ମାଛକୁ ଭଲ ପାଆନ୍ତି ନନଭେଜ ମାନେ ତ ଅଧିକାଂଶ ଲୋକ ମାଛକୁ ଭଲ ପାଆନ୍ତି, ଆଉ ମାଛ ଖାଇବା ବି ଭଲ ଥାଏ ତେଣୁକରି। ତ ଚାଲନ୍ତୁ ଆଜି ବନେଇବା ମାଛ ଭଜା। ତ ମାଛ ଭଜା ମୁଁ ଏଭଳି ଭାବରେ ବନାଏ, ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇଭଳି ଭାବରେ ମାଛ ଭଜାକୁ ଥରେ ବନେଇବେ ଆଉ ଖାଇବେ ଖୁଆଇବେ, ଆଉ ମୋତେ କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣାଇବେ ଯେ ଆପଣମାନେ ଏମିତି ହିଁ ବନାନ୍ତି ନା କିଛି ଅଲଗା ବନାନ୍ତି। ଆପଣ ମଧ୍ୟ ଚାହିଁଲେ ମୋ ସହିତ ରେସିପି ମଧ୍ୟ ସେୟାର କରିପାରିବେ। ଆଉ ବନାନ୍ତୁ ଥରେ ଆଉ ଖାଇକି ଦେଖନ୍ତୁ, ଭଲ ଲାଗିଲା ମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯେଉଁ ଏତେ ସାରା ଭଲ ପାଇବା ଏତେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି ତା ପାଇଁ ସତରେ ଧନ୍ୟବାଦ। ତ ଚାଲନ୍ତୁ ବନେଇବା ମାଛ ଭଜା। ମାଛ ଭଜା କରିବା ପାଇଁ ତାକୁ ଯେଉଁ ପ୍ରଥମେ ମସଲା ଦରକାର ତାକୁ ପ୍ରଥମେ ଦେଖିଦେବା। ଭୃସଙ୍ଗ ପତ୍ର ଦରକାର, ତାପରେ ଆମକୁ ଦରକାର ହେଉଛି କଞ୍ଚା ଲଙ୍କା, ଲେମ୍ବୁ, ଅଦା ଆଉ ରସୁଣ। ପ୍ରଥମେ ଆମେ ଭୃସଙ୍ଗ ପତ୍ର ରସୁଣ ଲୁଣ ଲେମ୍ବୁ ରସ ତାପରେ ହେଉଛି ଅଳ୍ପ ପାଣି, ଆକୁ ଆମେ ଏବେ ବାଟିଦେବା। ଗୋଟେ ବାଉଲ୍ ନେଇଯିବା, ତା ଦେହରେ ଆମେ ଏ ବଟା ହେଇଥିବା ମସଲାକୁ ପକାଇଦେବା। ତାପରେ ସଫା କରିକିନା ଧୋଇ ଦେଇକି ତା ଦେହରେ ମାଛକୁ ପକାଇଦେବା। ତ ଭଲ ଭାବରେ ଆମେ ଆକୁ ଗୋଳେଇଦେବା, ସବୁ ଗୁଡ଼ାକ ମାଛ ପକାଇକି ଆକୁ ଆମେ ଗୋଳେଇବା। ହଁ, ଇଏ ଏବେ ମୁଁ ଗୋଳେଇଛି, ଆଧେରେ ହଳଦୀ ଗୁଣ୍ଡ ପଡ଼ିବ। ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ହଁ, ଆଉ କାଲି ଲଙ୍କା ବଟା ଲଙ୍କା ପକାଇଛି ତ ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଇଦା ହେଉଛି ଟିକେ ଅଳ୍ପ କର୍ଣ୍ଣଫ୍ଲୋର, ଆକୁ ଏବେ ଆମେ ଭଲ ଭାବରେ ଗୋଳେଇକିନା ଅଧ ଘଣ୍ଟା ଛାଡ଼ିଦେବା। ଏବେ ମୁଁ ଗୋଳେଇ ଦେଇଛି, ଆକୁ ଏବେ ଅଧ ଘଣ୍ଟା ଘଣ୍ଟେ ଫ୍ରିଜ୍ ଭିତରେ ରଖିଦେବା। ପ୍ୟାନ୍ ଗରମ କରିଦେବା, ଆଉ ଏବେ ଅଧ ଘଣ୍ଟା ହେଇଯାଇଛି ଆମର। ସୋରିଷ ତେଲ, ମାଛ ଭଜାଟା ସୋରିଷ ତେଲରେ ହିଁ ଭଲ ଲାଗେ। ତେଲକୁ ବି ମଧ୍ୟ ଆମେ ଗରମ କରିଦେବା। ଏବେ ଆମେ ଏବେ ହେଇଯାଇଛି, ଆକୁ ଏବେ ଆମେ ବାହାର କରିଦେବା।
ମାଛ ଭଜା ଖାଇକି କହିଲା କେମିତି ହେଇଛି? ଦେଖିଲେ ତ ବହୁତ ସୁନ୍ଦର ଦେଖାହେଉଛି, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ମାଛ ଭଜା ତମ ହାତର ତ ମୋର ସବୁବେଳେ ହେଉଛି ବହୁତ ଫେଭରେଟ। ଏମିତି ଗୋଟେ ମାଛ କର, ଆଉ ଗୋଟେ ହେଉଛି ପିଆଜକୁ କେମିତି ଗୋଟେ ମସଲା ଦେଇକି ମାଛ କର। ତେଣୁ ଡେଫିନେଟଲି ମୁଁ କହିବି ସେ ମାଛ ଭଜା ବି ଆଉ ଗୋଟେ ଥର କରିକିନା ବି ଦର୍ଶକମାନଙ୍କୁ ଦେଖା। ଏଇ ମାଛ ଭଜାଟା ନିଶ୍ଚିନ୍ତ ଭାବରେ ଟେଷ୍ଟ କରିବି, କେମିତି ଲାଗୁଛି କହିବି। ପଖାଳ ସହିତ ଖାଇଲେ ଆହୁରି ବଢ଼ିଆ ଲାଗେ। ହଁ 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 ହଁ, ଆଜି ଟିକେ ବର୍ଷା ପାଗ ଦେଇଛି ସେଇଥିପାଇଁ। ଯେଉଁଟା ମାନେ ବଢ଼ିଆ ଲାଗୁଛି, ଉପରଟା ପୁରା ପୋଡ଼ି ପୋଡ଼ି ଭଳିଆ ଲାଗୁଛି ଏବଂ ଭିତରଟାରେ ମସଲା ପୁରା ଖୁନ୍ଦି ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଭଲ ଭାବରେ କୁହ କ'ଣ ଲାଗୁଛି, ଖୁନ୍ଦି ହେଇଯାଇଛି ଖାନ୍ଦି ହେଇଯାଇଛି ନୁହଁ? ମାନେ ପୁରା ମସଲାଟା ମାଛ ପୁରା ପିଇ ଯାଇଛି। ହଁ, ତାକୁ ରଖା ହେଇଥିଲା ଅଧଘଣ୍ଟା। ହଁ, ମାଛ ଭଜା ଗୋଟେ ଜିନିଷଟେ ଖାଇବ, ଯେକୌଣସି ଜିନିଷ ସମୟ ନଥିଲେ କେମିତି ହବ? ଆଚ୍ଛା ଭାବୁନ, ହେଇଯାଏ ସେମିତି ହୁଏନି। ଆମେ ତ ଭାବୁ ଖାଇଲା ବେଳୁ ତ ଭଜା ହେଇ ଦିଆଯାଏ, ମୁଁ ଭାବୁଛି ବୋଧେ ଏଇ ସାଙ୍ଗେ ସାଙ୍ଗେ ପୁରା କଟା ମାଛ ଆସିଲା ଏବଂ ତମେ ଭାଜିକିରି ଦେଲ, କିନ୍ତୁ ତା ପଛରେ ଏତେ ପରିଶ୍ରମ ଥାଏ, ଏତେ ସମୟ ଥାଏ ବୋଲି ଗୋଟେ ଜ୍ଞାନ କମ ଅଛି। କିନ୍ତୁ ବିନା ପରିଶ୍ରମରେ କିଛି ହୁଏ ନାହିଁ। ଏତେ ବଢ଼ିଆ ଭାବରେ ମାଛଟା ତାର ଯେଉଁ ତମେ ତା ଦେହରେ ଯାହା ମସଲାକୁ ବ୍ୟବହାର କରିଛ, ଯେଉଁ ମ୍ୟାରିନେଟ୍ କରିଛ, ଏତେ ସୁନ୍ଦର ଭାବରେ ତାକୁ ସେ ପିଇ ଯାଇଛି। ମାଛର ଟେଷ୍ଟଟା ପୁରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲାଗୁଛି। ଆମ ପଛପଟେ, ଆରେ ଆମ ପଛପଟେ ମଧ୍ୟ ଦୁଇଟା ମାଛ ଅଛନ୍ତି। ଟିକେ ଟିକେ ଫ୍ଲେଭର ଅଛି, ଯୋଉଟା କି ଭଲ ଲାଗୁଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣ ଏମିତି ଭାଜନ୍ତୁ, ସମସ୍ତେ ଭାଜୁ ଥାଇପାରନ୍ତି, ସମସ୍ତେ ଏମିତି ବି କେକ୍ ଅନ୍ୟମାନେ ବି ଭାଜୁ ଥାଇପାରନ୍ତି। ତ ଯେଉଁମାନେ ଜାଣିନାହାନ୍ତି କି ଯେଉଁମାନେ ଭାଜି ନାହାନ୍ତି, ସେମାନେ ନିହାତି ଭାବରେ ଥରେ ଭାଜନ୍ତୁ, ଆଉ ଏମିତି ଭାବରେ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ଆଉ ପୁଣି ସମସ୍ତଙ୍କୁ ଅନୁରୋଧ ରହିଲା, ଏମିତି ହିଁ ଆମକୁ ଭଲ ପାଇବା, ଢେର ସାରା ଭଲ ପାଇବା ଦେଉଛନ୍ତି, ଆହୁରି ମଧ୍ୟ ଦିଅନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।